ସତରେ କାଲି ଆଉ ଆଜି କେତେ ପାର୍ଥକ୍ୟ। ଖାତିର ନଥିଲା ବୋଉର ଗାଳିକୁ କି ବାପାଙ୍କ ମାଡ଼କୁ। 12 ମାସରେ 13 ଓଷା। ବର୍ଷା ଭିଜା ଫଙ୍ଗୁଳା ଦେହରେ ସାଙ୍ଗ ମେଳରେ ଗାଁ ଦାଣ୍ଡରେ ଡଙ୍ଗା ଭସା। ଘରୁ ଚାଲିଯାଉ ଲୁଚି ଲୁଚିକା ଢେଙ୍କି ଶାଳରେ ବୋହୁ ବୋହୁକା। କୁନି ଖେଳୁଛି ଲୁଚକାଳି ଜିତିଲେ ଖାଇବ କଣ୍ଟେଇ କୋଳି। ବରଗଛ ମୂଳେ ପତା ଖେଳ ଝୁଲୁଥାଉ ଧରି ବର ଓହଳ। ଆରେ ହଁ ପଠାରେ ଭୂଇଁ ବରକୋଳି ଆସ ଖେଳିବା ଅନ୍ଧ ପୁଟୁଳି। ବହୁ ଉଚ୍ଚରୁ ମାରୁ ଡିଆଁ ଫୁଲି ହୁଏ ନାହିଁ ଡାକର ପୁଆ। ପୁଆ ଯାଉଥାଏ ଅନେକ ଦୂର ଡେଇଁ ଡେଇଁ ଆସେ ଆମ ଗାଁ ନିର। ଚୋର ପୁଲିସ ଘୋଡ଼ିଆ ଗୋଡ଼ି ଚାଲା ଗୋଡ଼ି ବାଦାମ ବାଡ଼ି। ଅପାର ଆକଟ ଅତି ସାଧାରଣ ସାରଙ୍କ ମାଡ଼କୁ ଦଉ ସମ୍ମାନ। ଏମିତି ବହୁତ କିଛି ଥଟ୍ଟା ମଜା ପୂର୍ବରୁ ଚିନ୍ତା କରୁଛି କାଳେ କିଏ କିଛି ଭାବୁଛି। ଆଧୁନିକତା ଭିତରେ ସମ୍ପର୍କର ରହୁନି ମୂଲ୍ୟ। କାଲି ଆଉ ଆଜି ମଧ୍ୟରେ ଅନେକ ପାର୍ଥକ୍ୟ।